ଆଦ୍ୟା ବିଦ୍ୟା ସହିତ ଫୋନରେ କଥା ହେଉଥିବା ସମୟରେ ମଲ୍ଲିକା ଆଦ୍ୟାକୁ କାର ଚଢ଼ାଇ ମାରିବା ପାଇଁ ପ୍ଲାନ୍ କରୁଛି ଆଉ ଏହି ପ୍ଲାନ୍ରେ ଆଂଶ ଫସିଛନ୍ତି। ମଲ୍ଲିକା ମନେ ମନେ ଭାବୁଛି, ଆଦ୍ୟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇବା ଏହାଠୁ ଭଲ ସୁଯୋଗ ମିଳିବ ନାହିଁ। ଆଜି ମୋର ଆଉ ଆଂଶର ରାସ୍ତାର କଟା ହୋଇଥିବା ଆଦ୍ୟାକୁ ସବୁଦିନ ପାଇଁ ହଟାଇ ଦେବି। ନା ଆଂଶ ଆଉ ମୋର ମଝିରେ ଆସିବ କେବେ, ନା ସେ ଆଂଶର ସ୍ତ୍ରୀ ବୋଲି କହିବ। ଆଂଶ କେବଳ ମୋର ରହିବ, କେବଳ ମୋର। ଆଦ୍ୟାର ପଛପଟୁ କାରକୁ ହ୍ୟାଣ୍ଡ ବ୍ରେକ୍କୁ ତଳ କରି କାରଟାକୁ ଠେଲି ଦିଏ ମଲ୍ଲିକା। ସେପଟୁ ଆଂଶ ଦେଖନ୍ତି ଯେ ଆଦ୍ୟା ପଛପଟେ କାର ଯାଉଛି। ଆଂଶ "ଆଦ୍ୟା" ବୋଲି ଚିତ୍କାର କରନ୍ତି ଓ ଦୌଡ଼ି ଆସି ଆଦ୍ୟାକୁ ବଞ୍ଚାନ୍ତି। ଆଦ୍ୟା ପାଇଁ ଆଂଶ ବାବୁ ଖାଇରେ ପଡ଼ିଛନ୍ତି। ସମସ୍ତେ ଦେଖନ୍ତି ଯେ ଆଂଶ ଆଉ ନାହିଁ। ଆଦ୍ୟା "ଆଂଶ, ଆଂଶ" ବୋଲି କାନ୍ଦି କାନ୍ଦି ଡାକୁଛନ୍ତି। ମେଘା ମ୍ୟାଡମ ମଧ୍ୟ "ଆଂଶ, ଆଂଶ, କୁଆଡ଼େ ଗଲୁ ମୋ ଧନ, ମୋ ପୁଅ" ବୋଲି ଡାକୁଛନ୍ତି। ଠିକ୍ ସେହି ସମୟରେ ଆଂଶ ବାବୁ "ଆଦ୍ୟା" ବୋଲି ଡାକନ୍ତି। ଗୋଟେ ଗଛରେ ଝୁଲୁଛନ୍ତି ଓ "ମୁଁ ଏଠି ଅଛି" ବୋଲି କାନ୍ଦି କାନ୍ଦି ଡାକୁଛନ୍ତି ଆଦ୍ୟାକୁ। "ମତେ କିଏ ବଞ୍ଚାଅ, ବଞ୍ଚାଅ" ବୋଲି କହୁଛନ୍ତି। ମଝିରେ ଶାଲିନୀ କହୁଛି ମଲ୍ଲିକାକୁ ଆଂଶକୁ ବଞ୍ଚାଅ ବୋଲି। ହେଲେ ମଲ୍ଲିକା କହୁଛି, "ମୁଁ କେମିତି ଯିବି? ଯଦି ପଡ଼ିଯାଏ ତାହେଲେ ମୁଁ ମରିଯିବି" ବୋଲି ଡରୁଛି ମଲ୍ଲିକା। ହେଲେ ଆଦ୍ୟା "ମୁଁ ମୋର ସ୍ୱାମୀକୁ ବଞ୍ଚାଇବି" ବୋଲି କହୁଛନ୍ତି। "ମତେ କିଏ ରସି ଦିଅ, ରସି ଦିଅ" ବୋଲି ବାରମ୍ବାର କହୁଛନ୍ତି ଆଦ୍ୟା ମ୍ୟାଡମ। ଆଦ୍ୟା ଦେବୀ ମାଙ୍କ ଚୁନ୍ଦରୀରେ ରସି ବନାଇ ଆଂଶକୁ କିଛି ହେବାକୁ ଦେବିନି ବୋଲି କହୁଛନ୍ତି। ମାଙ୍କ ଚୁନ୍ଦରୀରେ ରସି ତିଆରି କରିଛନ୍ତି ଆଦ୍ୟା ମ୍ୟାଡମ। ସମସ୍ତେ ମନା କରୁଥିଲେ ବି ନ ଡରି ଆଂଶକୁ ବଞ୍ଚାଇବା ପାଇଁ ଖାଇକୁ ଯାଇଛନ୍ତି ଆଦ୍ୟା। ଆଦ୍ୟା ଖାଇକୁ ଯାଇଛନ୍ତି ଆଂଶକୁ ଆଣିବା ପାଇଁ। ଆଜିର ଏପିସୋଡକୁ ଏଠି ରଖୁଛୁ ଦର୍ଶକ ବନ୍ଧୁ। ପୁଣି ଦେଖା ହେବା କାଲି। Take care.